ପାର୍ବଣର ଆଦ୍ୟ ପ୍ରାରମ୍ଭରେ ଧରାଧାମରେ ଅଗ୍ରପୂଜ୍ୟ ହେଉଛନ୍ତି ସିଦ୍ଧି ବିନାୟକ, ବିଘ୍ନ ବିନାଶନ, ବିଦ୍ୟା ବୁଦ୍ଧି ପ୍ରଦାନକାରୀ ପ୍ରଭୁ ଗଜାନନ। ସେଇଥିପାଇଁ ତ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଚଳଚଞ୍ଚଳ ହୋଇଉଠିଥିଲା ଗାଁଠୁ ସହର। ପାର୍ବତୀ ନନ୍ଦନ ପ୍ରଭୁ ଗଜାନନଙ୍କ ଆଗମନରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ଗ୍ରାମରେ ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ବେଶକୁ ଦର୍ଶନ କରି ବେଶ ଉତ୍ସାହିତ ଥିଲେ ଗ୍ରାମବାସୀ। ସୁନ୍ଦର ସୁନ୍ଦର ମେଢ ସାଙ୍ଗକୁ ଆଲୋକ ତୋରଣ, ସନ୍ଧ୍ୟା ଆଳତୀରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ। ବେହେରା ବନ୍ଧ ସାହି, ଦୋରା ସାହି, ନୂଆବନ୍ଧ ସାହି, ନାୟକ ସାହି, ଧୋବା ସାହି, ବଡ଼ ସାହି, ସୋମାପିଟା ସାହି, ଗୌଡ଼ ସାହି, ମେନ୍ ରୋଡ ସମେତ ଅଙ୍କୁଶପୁର ପଞ୍ଚାୟତର ଡିପାଲ ନଗରରେ ବାଧାବିଘ୍ନ ଯୁବକ ସଂଘ ଦ୍ୱାରା ପ୍ରଭୁ ଗଜାନନଙ୍କ ପୂଜା ଶନିବାର ସକାଳେ ଆରମ୍ଭ ହୋଇ ସନ୍ଧ୍ୟା ସମୟରେ ପ୍ରଭୁ ଗଣେଶଙ୍କର ସନ୍ଧ୍ୟା ଆଳତୀ ହେବା ପରେ ପୂଜା ପ୍ରଥମ ଦିନରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ 1501 ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମିଟୁ ଗୌଡ଼, ବି ଗଣେଶ ରେଡ୍ଡି, ଦିବାକର ମହାରଣା, ଟୁଟୁ ଦାସ, ଅମିତ ବେହେରା, ନାରାୟଣ ମହାରଣା, ଦୀପକ ନାୟକ, ରବୀନ୍ଦ୍ର ରୋହିତ, ସୀମାଞ୍ଚଳ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ମୋ ନାଁ ହଉଛି ବି ଗଣେଶ ରେଡ୍ଡି। ଏମିତି ତ ପ୍ରତିବର୍ଷ କରିଥାଉଛୁ, ଏଇ ବର୍ଷ ବି ବହୁତ ଆଲୋକିତ କଲୁ। ଏଇ ଟେଣ୍ଟ ବି ନିଜେ କରିଛୁ, ସବୁ ପିଲାମାନେ ସବୁ ସହଯୋଗରେ କରାଯାଇଛି। ତାପରେ ଆଙ୍କୁଶପୁର ପଞ୍ଚାୟତରୁ ଆମର ସରପଞ୍ଚ ମୁରଲୀ ସେଠୀ ବି ଆସିଥିଲେ, ସେ ବି ବହୁତ ସହଯୋଗ କରିଛନ୍ତି। ଆମର ବାଲିପଡ଼ାରୁ ମିଟୁ ଗୌଡ଼ ବି ଆସିଥିଲେ, ସେ ବି ବହୁତ ସହଯୋଗ କରିଛନ୍ତି। ଏଥିରେ ସେମାନଙ୍କର ବହୁତ ହାତ ଅଛି। ଆହୁରି ଏମିତି ବହୁତ ବଡ଼ ଲୋକମାନଙ୍କର ବି ବହୁତ ହାତ ଅଛି ଏଥିରେ। ତ ଯାହା କରୁଛୁ, ଆଗକୁ ବି ଆହୁରି ବହୁତ ଭଲ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ଆଗକୁ ବି ଆହୁରି ହଉଛି ବାଧାବିଘ୍ନ ଯୁବକ ସଂଘ। ଏମିତି ପ୍ରତିବର୍ଷ ବି ଆସନ୍ତି, ଏଇ ବର୍ଷ ବି ଆସିଛନ୍ତି। ବହୁତ ଭଲ ଲାଗୁଛି ଏଇସବୁ ଦେଖି, ବହୁତ ଖୁସି ବି ଲାଗୁଛି ଆମକୁ। ଆଉ ବହୁତ ଲୋକଙ୍କର ସହଯୋଗ ବି ଅଛି ଏଥିରେ। ଏଇଟା ତ ଜଣଙ୍କ ହାତରେ କାମ ନାହିଁ, ବହୁତ କିଛି ଲୋକ ଏଥିରେ। 7 ତାରିଖରେ ଗଣେଶ ପୂଜା ଷ୍ଟାର୍ଟ ହେଲା, 11 ତାରିଖରେ ଭସାଣି ହେଇଯିବ 5 ଦିନରେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।